ଥରେ ଗୋଟେ ମିଟିଂରେ ମୁଁ ଯାଇଥିଲି। ଆରାଧନା ଚାଲିଛି, ଗୀତ ଗାଉଛନ୍ତି, ପୁଅ ଝିଅ ନାଚୁଛନ୍ତି, ସବୁ ନାଚୁଛନ୍ତି। ଗୋଟେ ବୁଢୀ ମା ଓତରେ ଯାଇ ନାଚୁଛି ଏକଲା ଯାଇ। ଦେଖିଲି ଆକୁ, ସବୁ ତ ଏଠି ନାଚୁଛନ୍ତି, ସେ ଡୋକରି ସେଠି କାହିଁକି ନାଚୁଛି? ତାପରେ ମୁଁ ପଚାରିଲି, "ହୋଇ ମା, ସେଠି କାହିଁକି ଯାଇ ନାଚୁଛ?" "ନାଇଁ ବାବୁ, ଏ ଭେଣ୍ଡିଆ ପିଲାଙ୍କ ସାଙ୍ଗେ ନାଚି ହେବନି, ହେମଲା ହୁମଲି କରିଦେଲେ ଅଦରି ଯାଇ ହେବ ପାଇଁ ମୁଇଁ ସେଠି ଯାଇକରି ନାଚୁଛି।" ପଚାରିଲି, "ତମକୁ କି ଶ୍ରଦ୍ଧା ଧରିଛି?" ବୋଲା କି କହୁଛି, "ଆସବା ବର୍ଷକୁ ଥିବି କି ନାଇଁ ମିଟିଂରେ ମତେ ଜାନା ନାହିଁ ବାବୁ, ଏସୁ ଏସୁ ଆନନ୍ଦ କରିଦେଇଥିବି।" ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିବା ପାଇଁ ଶିଖନ୍ତୁ। ଜାଣି ନ ନାଚି ନ ଜାଣିଲେ କିଟା ଗୋଡ଼ ତ ହଲେଇବା କଥା ଯେନେ ଲାଗେ ନାହିଁ। ମତେ ବି ନାଚବାକୁ ଜାନା ନାହିଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆରାଧନା ସ୍ତୁତି କର, ମୁଁ ନାଚେ। ମତେ ଜଣେ କହୁଛି, "ଆଜ୍ଞା, ତମକୁ ନାଚି ଜଣା ନାହିଁ ଆଜ୍ଞା।" ମୁଇଁ କହିଲି, "ତମେ ଜାଣିଛ? ହଁ, ହେଲେ ନାଚୁନ କାହିଁକି? ତମକେ ତ ଜାନା, ଆମକେ ତ ଜାନା ମିଶା ନାଇଁ।" ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ, ନୃତ୍ୟ କରନ୍ତୁ। ଆଜି ଜୀବନ, କାଲିକେ ନାଇଁ। କବର ଯାଏ କିସା ନାଚବ ତେବେ? ପେଡି ଭିତରେ ନାଚବ? ନାଇଁ ନାଇଁ ଆରେ।